ଆଜ୍ଞା ନମସ୍କାର। ତ ଆପଣମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଏଇ ଜାଣିବା କଥାରେ ଚନ୍ଦନ ବିଷୟରେ ଆମେ ଆଲୋଚନା କରିବା। ତ ଚନ୍ଦନ ଆମେ ବ୍ୟବହାର କରିବା ଦ୍ୱାରା ଲଗାଇବା ଦ୍ୱାରା ଆମର କ'ଣ ସବୁ ସେଥିରୁ ଫାଇଦା ହେଇଥାଏ ସେ ବିଷୟରେ ଆଜି ଆଲୋଚନା କରିବା। ତ ଆମେ ଘରେ ବହୁତ ପୂଜା କରୁଥିବା ସମୟରେ ଚନ୍ଦନ ଆମେ ବ୍ୟବହାର କରୁ। ମାନେ ଠାକୁରଙ୍କ ମଥାରେ ଆମେ ଚନ୍ଦନ ଘୋରି ଲଗାଉ। କିନ୍ତୁ ସେ ଚନ୍ଦନର ଯେ ଏତେ ଫାଇଦା ରହିଛି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଚନ୍ଦନ ହେଲା ରାହୁଦେବଙ୍କର ପ୍ରତୀକ। ଆପଣ ଯଦି କୌଣସି ଜାଗାକୁ ଯାତ୍ରା କରୁଛନ୍ତି ତ ଆପଣ ଚନ୍ଦନ ଟିକେଟିଏ ମଥାରେ ଲଗି ଯଦି ଯାଉଛନ୍ତି ଆପଣଙ୍କ ରକ୍ତପାତ ଯୋଗୁଁ ରକ୍ଷା ମିଳେ। କାରଣ ରାହୁଦେବ ହେଲେ ରକ୍ତପାତ ଯୋଗର ଅଧିକାରୀ। ତେଣୁ ଚନ୍ଦନ ଟିକାଟି ଯଦି ମଥାରେ ଆପଣ ଲଗାଉଛନ୍ତି ରାହୁଦେବ ଖୁସି ହୁଅନ୍ତି ଏବଂ ରକ୍ତପାତ ଯୋଗରୁ ଆପଣଙ୍କୁ ରକ୍ଷା କରନ୍ତି। ଦ୍ୱିତୀୟ କଥା ହେଉଛି ଚନ୍ଦନକୁ ଯଦି ନାଭିରେ ଲଗି ଆପଣ ଯାତ୍ରା କରୁଛନ୍ତି ତାହେଲେ ବଶ୍ୟକରଣ ଶକ୍ତି ଜାଗ୍ରତ ହୁଏ। ସମସ୍ତେ ଆପଣଙ୍କର ବଶ୍ୟତା ସ୍ୱୀକାର କରନ୍ତି ଏବଂ ଆପଣ ଯାହାକୁ ଯାହା କିଛି କହିବାକୁ ଚାହୁଁଥିବେ ତା ଅତି ଶୀଘ୍ର ସେ କାର୍ଯ୍ୟଟି ପୂରଣ ହୋଇଥାଏ। ତୃତୀୟ ହେଉଛି ଆପଣ ଠାକୁର ପୂଜା କରୁଥିବା ସମୟରେ ଚନ୍ଦନ ଘୋରି ଠାକୁରଙ୍କ ମଥାରେ ଟିକେ ଲଗାଉଛନ୍ତି। କ'ଣ କରିବେ ନା ସେ ଚନ୍ଦନ ଘୋରି ଠାକୁରଙ୍କ ମଥାରେ ଲଗାଉଛନ୍ତି, ଠାକୁରଙ୍କ ମଥାରେ ଚନ୍ଦନ ଆଣି ଟିକେ ମଥାରେ ଆପଣ ଲଗାଇ ଦେବେ। ଦେଖିବେ ଦିନଟା ସାରା ଯାକ ଆପଣ ବହୁତ ଭଲରେ ଦିନଟି କଟିବ, ହସ ଖୁସିରେ ଜୀବନଟି ଅତିବାହିତ ହେବ। ତ ଆପଣ ଏହା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ନମସ୍କାର।